ମିନତି ମଞ୍ଜାରୀ କାହାଣୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀ ମା ପାଇଁ ପୁଅର ସାହସ, ଏକ ସୁନ୍ଦର କାହାଣୀ। ଆରେ ଧନ, ଆସିଲୁ ଆସିଲୁ, ମୋ ପାଖକୁ ଆ। ବାହାରେ କେମିତି ଘଡଘଡି ମାରୁଛି ଶୁଣୁଛୁ ତ? ଏମିତି ଏକ କାହାଣୀ କହିବି ଯାହା ଶୁଣିଲେ ତୋ ଲୋମ ଟାଙ୍କୁରି ଉଠିବ, ଆଉ ଶେଷରେ ଆଖିରେ ଲୁହ ବି ଆସିଯିବ। ହଁ ଲୋ ଧନ, ଏ କାହାଣୀ ହେଉଛି ଗୋଟେ ଛୋଟ ପିଲା ବିଟୁ ଆଉ ଏକ ଅଜଣା ଭୟର। ଗୋଟିଏ ଗାଁ ଥିଲା। ସେ ଗାଁର ଶେଷ ମୁଣ୍ଡରେ ଥିଲା ଗୋଟେ ଘଞ୍ଚ ଜଙ୍ଗଲ। ଗାଁ ଲୋକେ କୁହନ୍ତି ସେ ଜଙ୍ଗଲ ଭିତରେ ଥିବା ପୁରୁଣା ଭଙ୍ଗା ମନ୍ଦିରକୁ ଯିଏ ଯାଏ ସେ ଆଉ କେବେ ବି ଫେରେନି। ସେଠି କୁଆଡେ ଗୋଟେ ଭୟଙ୍କର ରାକ୍ଷସ ରହେ। କିନ୍ତୁ ସେ ଗାଁର ଗୋଟେ ଛୋଟ ପିଲା ଥିଲା, ତା ନାଁ ବିଟୁ। ବିଟୁର ମା ଭାରି ଜ୍ୱର। ଡାକ୍ତର କହିଲେ ଜଙ୍ଗଲର ସେଇ ପୁରୁଣା ମନ୍ଦିର ପାଖରେ ଫୁଟିଥିବା ନାଲି କଇଁ ଫୁଲ ଆଣିଲେ ଯାଇ ତାର ମା ଦେହ ଭଲ ହେବ। କିନ୍ତୁ କିଏ ଯିବ? ସମସ୍ତେ ତ ଡରୁଛନ୍ତି। ସେଦିନ ରାତି ହୋଇଥାଏ। ଠିକ୍ ଆଜି ପରି ବିଜୁଳି ଚମକୁଥାଏ। ଛୋଟ ବିଟୁ ଭାବିଲା, ମୋ ମାକୁ ମୁଁ ହିଁ ବଞ୍ଚାଇବି। ସେ ଲୁଚି ଲୁଚି ଘରୁ ବାହାରିଲା। ହାତରେ ଗୋଟେ ଛୋଟ ଲଣ୍ଠନ ଧରି ସେ ଜଙ୍ଗଲ ଭିତରକୁ ପଶିଲା। ଜଙ୍ଗଲ ଭିତରଟା ପୁରା ଅନ୍ଧାର। ଗଛର ଡାଳ ଗୁଡ଼ିକ ଯେମିତି ଭୂତର ହାତ ପରି ହଲୁଥାଏ। ହଠାତ୍ ସେ ଖସଖସ ଶବ୍ଦ ହେଲା। ବିଟୁ ଡରିଗଲା। ସେ ଭାବିଲା ନିଶ୍ଚୟ ସେ ରାକ୍ଷସ ଆସୁଛି। ତଥାପି ସାହସ କରି ସେ ଆଗକୁ ଗଲା। ମନ୍ଦିର ପାଖରେ ପହଞ୍ଚି ସେ ଦେଖିଲା ସତକୁ ସତ ଅନ୍ଧାରରେ ଗୋଟେ ବିରାଟ କଳା ଛାଇ ଠିଆ ହୋଇଛି। ଛାଇଟା ଧୀରେ ଧୀରେ ବିଟୁ ଆଡକୁ ମାଡ଼ି ଆସିଲା। ବିଟୁର ପାଟିରୁ କଥା ବାହାରିଲାନି। ସେ ଆଖି ବନ୍ଦ କରିଦେଲା ଆଉ ଭାବିଲା, ଆଜି ବୋଧେ ମୋର ଶେଷ ଦିନ। ସେଇ କଳା ଛାଇଟା ବିଟୁର କାନ୍ଧରେ ହାତ ରଖିଲା। ବିଟୁ ଚମକି ପଡ଼ିଲା। କିନ୍ତୁ ଏ କ'ଣ? ସେ ହାତରେ ରାକ୍ଷସର ନଖ ନଥିଲା, ଥିଲା ଗୋଟେ ମଣିଷର ନରମ ସ୍ପର୍ଶ। ବିଟୁ ଡରି ଡରି ଆଖି ଖୋଲିଲା। ଲଣ୍ଠନ ଆଲୁଅରେ ଦେଖିଲା ସେ କୌଣସି ରାକ୍ଷସ ନୁହେଁ। ସେ ଥିଲେ ଜଣେ ବୁଢା ଲୋକ। ଦାଢ଼ି ପାଚି ଯାଇଛି, ଦେହରେ ଚିରା କପଡ଼ା। ବୁଢା ଜଣକ ଇସାରାରେ ପଚାରିଲେ, ତୁ ଏଠି କ'ଣ କରୁଛୁ? ବିଟୁ କାନ୍ଦି କାନ୍ଦି କହିଲା, ମୋ ମା ଦେହ ଖରାପ, ମୋତେ ନାଲି କଇଁ ଫୁଲ ଦରକାର। ବୁଢା ଲୋକଟି ହସିଲେ। ସେ ମନ୍ଦିର ପଛପଟୁ ତୋଳି ଆଣିଲେ ଗୋଟାଏ ନାଲି କଇଁ ଫୁଲ। ବିଟୁ ଜାଣିବାକୁ ପାଇଲା ଯେ ଗାଁ ଲୋକେ ଯାହାକୁ ରାକ୍ଷସ ଭାବୁଥିଲେ ସେ ପ୍ରକୃତରେ ଜଣେ ବୈଦ୍ୟ ଆଉ ଡାକ୍ତର ଥିଲେ, ଯିଏ ଦୁନିଆରୁ ଦୂରରେ ଏଠାରେ ଏକା ରହୁଥିଲେ। ବିଟୁ ଫୁଲ ନେଇ ଦୌଡ଼ିଲା। ଯିବାବେଳେ ବୁଢା ଜଣକ ତା ମୁଣ୍ଡରେ ହାତ ବୁଲାଇ ଦେଲେ। ସେଦିନ ରାତିରେ ବିଟୁର ମା ସେଇ ଔଷଧରେ ଭଲ ହୋଇଗଲେ। ତେବେ ଧନ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଶୁଣା କଥାରେ କେବେ ବିଶ୍ୱାସ କରିବନି। ବାହାର ରୂପ ଯାହାର ଭୟଙ୍କର, ତା ଭିତର ମନଟା ହୁଏତ ବହୁତ ସୁନ୍ଦର ହୋଇପାରେ। ହଉ, ଆଜି ପାଇଁ ଏତିକି। ଶୋଇପଡ଼ ଏବେ।